ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ କ୍ୟାବିନେଟ୍ ସଂକ୍ରାନ୍ତରେ 5 ତାରିଖ ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, 2 ଦିନ ପୂର୍ବରୁ ମଧ୍ୟ ଆପଣମାନଙ୍କ ଟେବୁଲକୁ ଦିଆଯିବ କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ରହିଛି। ଆପଣ ପୂର୍ବ ସରକାର ସମୟରେ କହୁଥିଲେ ଯେ କ୍ୟାବିନେଟ୍ରେ କ'ଣ ନିଷ୍ପତ୍ତି ହେଉଛି, ମନ୍ତ୍ରୀମାନେ ଅଗୋଚର, ମନ୍ତ୍ରୀଙ୍କ ପାଖରେ ଇନଫର୍ମେସନ୍ ନଥାଏ। ତେଣୁ ତାର ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆପଣଙ୍କ ସରକାର ଆଣୁଛନ୍ତି। ଦେଖନ୍ତୁ, ନୂଆ ସରକାର ଯେଉଁ ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଗଠିତ ହୋଇଛି, ପ୍ରକୃତିରେ ଗଣତନ୍ତ୍ରର ନମୁନା 4.5 କୋଟି ଜନସାଧାରଣ ଓଡ଼ିଶା ବର୍ଷର ଦେଖିବାର ସୌଭାଗ୍ୟ ପାଉଛନ୍ତି। ଯେଉଁ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଏ, ସେ ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି। ସେ ନିଷ୍ପତ୍ତି ଭିତରେ ଯେଉଁ ବିଷୟ, ଆଲୋଚ୍ୟ ବିଷୟ ରହିବ, 5 ଦିନ ଆଗରୁ ତାଙ୍କ ପାଖକୁ ନୋଟସିଟ୍ ପହଞ୍ଚିବ ଏବଂ ପ୍ରିପେୟାର ହେବ ଏବଂ ତାକୁ ବିସ୍ତୃତ ଆଲୋଚନା କରାଯାଏ। ସମସ୍ତଙ୍କୁ କ୍ଷମତା ଯେ କାହାରି କହିବାର ଅଧିକାର ଅଛି, ଯେଉଁ କହିବାର ଅଧିକାର ଅଛି ଏବଂ ପଢ଼ି ଆଉ ଟିକେ ତାକୁ ରୁଦ୍ଧିମନ୍ତ କରିବାର ଯେଉଁ ବ୍ୟବସ୍ଥା ରହିବା କଥା, ସେ ବ୍ୟବସ୍ଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ନିଖୁଣତାର ସହିତ ଏ କାର୍ଯ୍ୟକ୍ରମକୁ ନେଉଛନ୍ତି। ଏଠାରେ ଦେଖିବା ଗଲେ ବିଗତ ଦିନର ସରକାର କ୍ୟାବିନେଟ୍ ବସିଲେ କ'ଣ ଆଲୋଚନା ହେଲା ସେଟା ବି କହିହେବନି। 10 ମିନିଟରେ କ୍ୟାବିନେଟ୍ ସରିଯାଏ। ଏ ସରକାର କ୍ୟାବିନେଟ୍ 10 ମିନିଟ ନୁହେଁ, କେତେ ଘଣ୍ଟା ହେବ କହିହେବ ନାହିଁ। ମାନେ ପ୍ରାଞ୍ଜଳ ଭାବରେ ଆଲୋଚନା ହେବ। ଜଣେ ଜଣେ କ୍ୟାବିନେଟ୍ ମିନିଷ୍ଟର ତାକୁ ଆଲୋଚନା ପରିଧିକୁ ଆସିବେ। ପ୍ରତ୍ୟେକ ବିଷୟକୁ ଶୁଣିଲା ପରେ ଶେଷ ନିଷ୍ପତ୍ତି ନିଆଯାଏ। ଏ ପ୍ରକାର ଏ ସରକାର ଆଜି ନମୁନା କ୍ୟାବିନେଟରେ ଦେଖିବା ପାଇଁ ଆଉ ମିଳୁଛି। ଗୋଟେ ଚିଠି ରହିଛି, ଯଦି ଆବଶ୍ୟକ ପଡୁଛି ତାହେଲେ ସଚିବମାନେ ଆସିବେ ଯେ ଭାଗ ନେବେ ଆଲୋଚନାରେ, ଯଦି ଡାଉଟ୍ କିଛି ଅଛି, ନହେଲେ ସଚିବମାନେ ବାହାରେ ବସିବେ। ଏ ପଏଣ୍ଟଟି ରହିଛି ଯେଉଁ ନୂଆ ତାଲିକାରେ। ନିଶ୍ଚିତ ଭାବରେ ଏ ହେଉଛି କ୍ୟାବିନେଟର ପଦ୍ଧତି ଯେ କ୍ୟାବିନେଟ ବସିବ, ଚିଫ୍ ସେକ୍ରେଟାରୀ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୁଏ। ଦରକାର ପଡ଼ିଲେ କମିଶନରକୁ ଡକାଯାଏ, ନତୁବା ସେଠିକାର ଯେଉଁ ଯିଏ ହେଉଛନ୍ତି ନୋଡାଲ ମିନିଷ୍ଟର, ମିନିଷ୍ଟର ହିଁ ସବୁ ବିଷୟ ହିଁ ପ୍ରାଞ୍ଜଳ ଭାବରେ ଆଲୋଚନା କରିବେ। ସେଠିରେ କୌଣସି ପ୍ରକାର ଯଦି ଏପଟ ସେପଟ ହେଲେ ସେ ବିଷୟକୁ ନେଇକରି କମିଶନରକୁ ପଚାରି ପାରନ୍ତି। 8 ତାରିଖରେ ଅର୍ଡର ବାହାରିଲା, 14 ତାରିଖରେ ଆମେ ଦେଖିଲୁ ଯୋଉ ନିର୍ଦ୍ଦେଶନାମା ଆସିଲା ତାକୁ କାର୍ଯ୍ୟକାରୀ କରାଗଲା। ସେଇ ଅନୁସାରେ ଏସଇବିସି ବା ଓବିସି ସଂକ୍ରାନ୍ତରେ ଯୋଉ ନିଷ୍ପତ୍ତି ନିଆଗଲା, ତାର ମଧ୍ୟ ଦେଖିଲୁ ଆମେ। ଆମେ ଯେଉଁ ନିଷ୍ପତ୍ତି ନେଉଛୁ, ସେ ନିଷ୍ପତ୍ତିକୁ ପାଳନ କରୁଛୁ, କାରଣ ଏ ସରକାର ହେଉଛି ଲୋକଙ୍କର ସରକାର। ଲୋକଙ୍କର ବ୍ୟବସ୍ଥାକୁ ନେଇକରି ଆମେ ଯେଉଁ ବିଷୟ ବି ଲୋକଙ୍କୁ କହିଥିଲୁ, ଆମେ ଦଳ ହିସାବରେ କହିଥିଲୁ, ଭାରତୀୟ ଜନତା ପାର୍ଟି ଯେତେ ପ୍ରତିଶ୍ରୁତି ଦେଇଥିଲେ ତାକୁ ବି ପୂରଣ କରିବା ପାଇଁ ଯାଉଛୁ ଏବଂ ଲୋକଙ୍କର ଆଭିମୁଖ୍ୟ ଅନୁସାରେ ବି କୌଣସିଠାରେ ବ୍ୟତିକ୍ରମର ନମୁନା ଯଦି ଲୋକ ବି ସଜେସନ ଦେଲା, ତାର ଆଧାରକୁ ଆମେ ବି ପ୍ରାୟୋରିଟି ଦେଉଛୁ ଏବଂ ସେ ତାକୁ କେମିତି କରାହବ ତାକୁ ବି ନେଇକରି ଆମେ କୁହାଯାଉଛି। ଏବଂ ଯେକୌଣସି ନିଷ୍ପତ୍ତି ହଉ, ଆମେ ଯାହା କହୁଛୁ, ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ବିଭିନ୍ନ ଜାଗାରେ ଆଜି ହେଉଛି। ଆଜି ଭୁବନେଶ୍ୱରରେ ବି ଆଜି ଜାଗା ପରିବର୍ତ୍ତନ ହେଲା। ଭୁବନେଶ୍ୱରରୁ ସମ୍ବଲପୁର ଗଲା, ଆଗାମୀ ଦିନରେ ବ୍ରହ୍ମପୁର ଯିବ, କଳାହାଣ୍ଡି ଯିବ। ଏ ପ୍ରକାର ବିଷୟ ବି ଲୋକଙ୍କ ପାଖରେ ରଖିଛନ୍ତି। ଲୋକ ଯାହା ଆଜି ହୃଦବୋଧ କରୁଛନ୍ତି, ଯାହା ଲୋକଙ୍କର ଆଭିମୁଖ୍ୟ ଅଛି, ଆଭିମୁଖ୍ୟ ଅନୁସାରେ ଏ ସରକାର ତାଙ୍କ କାମକୁ ପ୍ରତିପାଦିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ନାୟକ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ମୁକେଶ ଆଲୋଚନା କରୁଥିଲେ ଆଉ କ୍ୟାବିନେଟ୍ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ସୂଚନା ଦେଉଥିଲେ ଯେ ଏହାକୁ ପାଳନ କରାଯିବ। ଘଣ୍ଟା ଘଣ୍ଟା ଧରି ଯେତେବେଳେ କ୍ୟାବିନେଟ୍ ବୈଠକ ବସୁଛି, ବିଭିନ୍ନ ଏଜେଣ୍ଡାକୁ ନେଇ ତର୍କ ବିତର୍କ ଚାଲୁଛି, ବିଭିନ୍ନ ପଏଣ୍ଟ ୱାଇଜ ଡିସ୍କସନ ହେଉଛି ଏବଂ ସେ ନିହାତି ଭାବରେ ଏଇ ବଡ଼ କଥା କହୁଥିଲେ ପରିବର୍ତ୍ତନ ପୂର୍ବ ମଧ୍ୟ ସରକାର କରାଯାଇଛି ସମୟରେ କ୍ୟାବିନେଟ ଢାଞ୍ଚାରେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତି ପ୍ରକାଶ ଆପଣଙ୍କର ସୂଚନା ପାଇଁ।